ମା କରୁଣାମୟୀ ମା ପରମ ପ୍ରଭୁ ଶ୍ରୀରବିନ୍ଦ ସମସ୍ତଙ୍କୁ ମୋର ହୃଦୟରୁ କୃତଜ୍ଞତା ରହିଛି ସହିଷ୍ଣୁତା ଓ ପ୍ରାଣୀଙ୍କ ଇଚ୍ଛା ଏଠି ଯୋଉ ସହିଷ୍ଣୁତା କଥା କୁହାଯାଇଛି ତାର ଇଂରାଜୀ ଏଟା ହଉଛି ଏଣ୍ଡୁରାନ୍ସ ଆମର ଆଉ ଗୋଟେ ସହିବା କଥା କୁହାଯାଏ ସହିଷ୍ଣୁତାର ଆମେ ଯୋଉ କହୁ

ଯେତେବେଳେ ଘଟଣାଟି ଘଟେ ନିରବ ରହିବାର ଯୋଉ ଘଟଣାଟି ସେଟା ଦୁଇ ପ୍ରକାରର ନିରବତା ଆସିପାରେ ଗୋଟେ ହଉଛି ଭିତରେ ସମ୍ପୂର୍ଣ୍ଣ ପ୍ରତିକ୍ରିୟା ସହିତ ଉପରକୁ କେବଳ ନିରବ ରହିବା ଅର୍ଥ ହଉଛି ପାଟି କେବଳ ବନ୍ଦ ଥିବ ଏଇଭଳି କିନ୍ତୁ ଭିତରେ ସବୁ ପ୍ରକାରର ପ୍ରତିକ୍ରିୟା ପ୍ରତିସ୍ପନ୍ଦନ ଅତି ତୀବ୍ର ଭାବରେ ଚାଲୁଥିବ

ଆମେ ଯେତେବେଳେ ଆଧ୍ୟାତ୍ମିକ କ୍ଷେତ୍ରକୁ ଆସୁଛୁ ସେତେବେଳେ ଏଇ ଶବ୍ଦ ଗୁଡାକ ତା ସହିତ ଯୋଡ଼ି ହେଇଯାଏ ଗୋଟେ ହାରମୋନି ମେଣ୍ଟେନ କରିବୁନି ହାରମୋନି ମେଣ୍ଟେନ କରିବୁ ଟିକେ ସହିଯିବୁ ନା ଆଉ ଯିଏ ସହିବ ସିଏ ବଡ ଏଇ ପ୍ରକାରର ଆମେ ସବୁ ଶୁଣି ଆସିଥାଉ ପ୍ରାୟତଃ ସବୁ ଜାଗାରେ ସେଗୁଡାକ ଟଲୋରାନ୍ସକୁ ମିନ କରିକି କୁହନ୍ତି କିନ୍ତୁ ଏଣ୍ଡୁରାନ୍ସ ଯୋଉ ସହିଷ୍ଣୁତା କଥା ମା ଶ୍ରୀନ୍ଦ ଅନେକ ସମୟରେ ଉଚ୍ଚାରଣ କରୁଛନ୍ତି ପ୍ରକୃତରେ ସେଇ ଏଣ୍ଡୁରାନ୍ସ ଟା କଣ ସେଇ ସହିଷ୍ଣୁତା ଟା କଣ କାହିଁକି ନା ମା ଲେଖୁଛନ୍ତି ସହିଷ୍ଣୁତା ହିଁ ହଉଛି ଆମର ଯେତେ ପ୍ରକାର ସାଧନ ରହିଛି ତାର ହଉଛି ସର୍ବମୂଳ ସାଧନ ମାଙ୍କର ଯଦି ଆକ୍ଷରିକ ବାକ୍ୟ ନବା ମା ଲେଖୁଛନ୍ତି ସହିଷ୍ଣୁତା ହିଁ ତୁମର ସର୍ବମୂଳ ସାଧନ ହୋଇ ରହୁ ସାଧକଙ୍କ ପାଖକୁ ଲେଖୁଛନ୍ତି সেই সহিষ্ণুতাটা কন সেই সহিষ্ণুতার অসল অর্থ যদি আমি দেখিবা সেটা হচ্ছে কোন যে ভিতরে কোনসি প্রতিক্রিয়া স্পন্দন বিরোধী স্পন্দন কিছু নরই কিছু নরই এক সমতা অবস্থা অবস্থাটা কি ତା ଭିତରେ କାହା ପ୍ରତି ଶ୍ରଦ୍ଧା କାହା ପ୍ରତି ଅଶ୍ରଦ୍ଧା ଏ ଭାବ ନଥିବ ପରିସ୍ଥିତି ଯେତେ କଷ୍ଟକର ହେଇଥାଉ ତାକୁ ପ୍ରଭାବିତ କରୁନଥିବ ତୁମ ପ୍ରତି ଯିଏ ଯେତେ କର୍କଶ ଆଚରଣ କରୁନା କାହିଁକି ତୁମେ ସେଥିରେ ବିଚଳିତ ହଉନଥିବ ତୁମକୁ କି ଅତି ପ୍ରଶଂସା କରୁଛି ସେଥିରେ ତୁମେ ଉତ୍ଫୁଲ୍ଲିତ ହଉନଥିବ প্রসন্ন অধিক প্রসন্ন হই যৌ যেতে আডম্বর পূর্ণ যেতে আডম্বর পূর্ণ তুমি প্রশংসা করা যত বেড়ে তুম ভিতরে মুহূর্তে মধ্য যা ছাতিটা কুন্ডে মুয হুলিত ଭାବ ରହିବ ନାହିଁ ଆଉ ଗୋଟିଏ କଥା ତା ଦେହରେ ଆମେ ମନେ ରଖିବା ଯେ ଖେଳୁଆଡର ମନୋଭାବ ଥିବ ଦୁଃସାହସିକତା ଏବଂ ସାହସର ସହିତ ବିପଦ ଗୁଡ଼ିକର ସମ୍ମୁଖୀନ ହେବା ପାଇଁ ଭାବ ଥିବ ଯାବତୀୟ କ୍ଷେତ୍ରରେ ଯାବତୀୟ କ୍ଷେତ୍ରରେ ଅଗ୍ରଗତି ପାଇଁ ସବୁ ଘଟଣାକୁ ସିଏ ଏକ ପାଚ୍ଛ ରୂପେ ଗ୍ରହଣ କରୁଥିବ ଏଇ ଏତିକି ଭାବ ରହିଲେ ସେଇ ସମୟରେ ଯୋଉ ସହିବାଟା ଆସେ ତାକୁ କୁହାଯାଉଛି ସହିଷ୍ଣୁତା ମୁଁ ଯୋଉ ଯୋଉ ଶବ୍ଦ ଗୁଡିକ କହିଲି ଇଏ ସବୁ ହଉଛି ମା ଭିନ୍ନ ଭିନ୍ନ ପରିପ୍ରେକ୍ଷୀରେ ଉତ୍ତର ଦେଇଥିବା ଶବ୍ଦ ଗୁଡିକ ଆମେ ଯଦି ସହଜରେ ବୁଝିବା ଗୋଟେ ଅତି ସରଳ ଭାବରେ ବୁଝିବା ଟଲରାନ୍ସ ହଉଛି ପ୍ରତିକ୍ରିୟା ସହିତ ନିଜ ଭିତରେ ପ୍ରତିକ୍ରିୟା ସହିତ ଚୁପ୍ ରହିବା ଆଉ ସହିଷ୍ଣୁତା ହଉଛି ଗୋଟେ ଉଚ୍ଚତର ସତ୍ତା ଉଚ୍ଚତର ଭାବ ସହିତ ଉଚ୍ଚତର ଜ୍ଞାନ ସହିତ ପ୍ରତିକ୍ରିୟା ବିହୀନ ଭାବେ ଚୁପ୍ ରହିବା আমি তাক যদি সহজে বুজিবা আমি যেতিয়া পিলা টি হেৰিবলৈ যদি মোৰ জৰি মংগ জৰি কলৰ জৰি পেনচিলে নে গলা মোৰ ৰং কৰি দিয়া হু প্ৰিয়া আছে কিন্তু যেত আমি বড় হয়ে হইযু সেই রঙ্গ জরি সেই রঙ্গ নেই গলে কিছু বিচলিত হো না হইগাল নেই জরিটা তো কিন্তু না সেতবে জানি গলি যে রঙ্গ জরি রুর্ত্ব কে এবং রঙ্গ পাই লড়াই করি কোনসি গুরুত্বপূর্ণতা নাই। কিছু নাই। এবং এই রঙ্গ জরিটি ସେମିତି କିଛି ମହତ୍ୱ ରଖୁନାହିଁ ମୋ ଜୀବନର ଗତିପଥରେ ଏଇଭଳି ଭାବରେ ମୋ ଭିତରେ ଏକ ପରିପକ୍ୱତା ଆସିଯାଇଥାଏ ବୋଲି ଆମେ ସେତେବେଳେ କୌଣସି ପ୍ରତିକ୍ରିୟା କରିନଥାଉ ତେଣୁ ଏଠି ଯୋଉ ଏଣ୍ଡୁରାନ୍ସ ବା ଶହିବା ଶକ୍ତି କୁହା ହଉଛି ବା ସହିଷ୍ଣୁତା କଥା କୁହା ହଉଛି ଏଇଟା ଏଇ ଅର୍ଥରେ କୁହାଯାଉଛି ମା ମା ଏଟା ପ୍ରାଣିକ ଇଚ୍ଛା ସହିତ ଆମେ କାହିଁକି କହୁଛେ ନା ପ୍ରାଣ ସାଧାରଣତଃ ପ୍ରାଣର ନିଜସ୍ୱ ପ୍ରକୃତି ରହୁଛି କଣ ସିଏ ପ୍ରଶଂସା ଚାହେଁ ସିଏ ସମାଲୋଚନାରେ ବ୍ୟସ୍ତ ହେଇପଡ଼େ ତାକୁ ସମାଲୋଚନା କିଏ ଯଦି କରେ ବା ନିନ୍ଦା କିଏ ଯଦି କରେ ତାକୁ ସେ ଆଦୌ ଭଲ ପାଏ ନାହିଁ ତାର ମହତ୍ଵ ବା ତାହାର ସମ୍ମାନକୁ ହାନି କଲା ଭଳିଆ କୌଣସି ବ୍ୟବହାର ଯଦି କିଏ କରନ୍ତି ତାକୁ ସେ ସହିପାରେ ନାହିଁ ସେ ପ୍ରତିକ୍ରିୟା କରେ ଏପରିକି ଯଦି କ୍ଷମତାରେ ସେ ଥାଏ ତେବେ ସେ ପ୍ରତିକ୍ରିୟାଶୀଳ ହୋଇ ସିଧାସଳଖ କାର୍ଯ୍ୟ କରେ ତାର ବିରୁଦ୍ଧରେ କିମ୍ବା ଯଦି ଏକ ଏମିତି ଏକ ପଦବୀରେ ଥିବ ଇଭିନି ଆମେ ମଣିଷ ଯେହେତୁ ଉଚ୍ଚତର ଚେତନା ସହିତ ଯଦି ସଂଯୁକ୍ତ ନ ହେଇଛି ସେ ପର୍ଯ୍ୟନ୍ତ ସେ କଣ କରେ ଭିନ୍ନ ଭିନ୍ନ ପ୍ରକାରର କୂଟନୀତି ପ୍ରୟୋଗ କରି ସେ ବ୍ୟକ୍ତିର ବିରୁଦ୍ଧରେ ସିଏ ଆମେ କହିବା ପରୋକ୍ଷରେ ଗାତ ଖୋଳେ ଇଏ ହଉଛି ପ୍ରାଣର ସବୁ ଗତିବିଧି ପ୍ରାଣ କଣ କରେ ନିଜେ ସୁଖ ଓ ଆରାମରେ ରହିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରେ ସେଇ ସୁଖ ଆରାମକୁ ଯିଏ ବିରୋଧ କରେ ତା'ର ସିଏ କ୍ଷତି କରାଏ ତାର ସିଏ କ୍ଷତି କରାଏ আউ যিয়েথ্যার বি যদি তা প্রশংসা করে তবে সি তা সবু কিছি করে। এবং নিজ কু প্রতিষ্ঠিত করা এসব প্রাণর গত বৃদ্ধি নিজ প্রতিষ্ঠিত প্রতিত করা যাহা দরকার হে তাহা করে সেই ক্ষেত্রে তাকে তা অপমান দে তাকু লাগে নি তা কিছু লাগে যদি নিন্দা করে ତାକୁ ଯଦି କିଏ ନିନ୍ଦା କରେ ତାକୁ କଷ୍ଟ ଲାଗେ କିନ୍ତୁ ଯଦି ତାର ନିଜର ପ୍ରତିଷ୍ଠା ପାଇଁ ଯୋଉ ଘଟଣା ଯେତେବେଳେ ଘଟୁଥାଏ ପ୍ରାଣର ଯେତେ ଅତି ପ୍ରାଚୁର୍ୟ ଭିତରେ ସେ ରହିଥାଏ ସେତେବେଳେ ଛୋଟ ମୋଟ କିଏ କଣ କହିଲେ ତାକୁ କିଛି ଗୁରୁତ୍ୱ ଦିଏ ନାହିଁ ଦି ପ୍ରକାର କଥା ଦେଖନ୍ତୁ ତାର ମାନ ସମ୍ମାନ କୁ କ୍ଷତି କଲା ଭଳି କିଛି କଥା ହେଲେ ସେ ସେଠି ତା ବିରୁଦ୍ଧରେ ନିଜର ସବୁଯାକ ଦାଉ ପେଞ୍ଚ ଲଗେଇ ଦିଏ

ପ୍ରାଣରେ ଯିଏ ବସବାସ କରୁଥିବ ତାକୁ ଯଦି ତୋଷାମ ତେବେ ତା ପାଇଁ ସେ ସବୁ ବ୍ୟବସ୍ଥା କରିଦିଏ ମା ଲେଖୁଛନ୍ତି ପରମ ସତ୍ୟ ଲାଗି ତା ପାଖରେ କୌଣସି ବାସନା ନଥାଏ କ୍ଷୁଦ୍ର ଚେତନା ପ୍ରାଣୀ ସ୍ତରୀୟ ଜୀବନର ନାନା ସୁଖ ଓ ଆରାମ ତା ପାଇଁ ମହତ୍ୱପୂର୍ଣ୍ଣ ହେଇଥାଏ ଗୁଡା ଭାବରେ କହୁଛନ୍ତି ଆମର ପ୍ରାଣୀଙ୍କ ଲେଖଛନ୍ତି ଦୁର୍ଭାଗ୍ୟବଶତଃ ଏକଥା ସତ ଯେ ଆମର ପ୍ରାଣୀ କବୁଠାରୁ ସଢା ପଚା ଯେ କୌଣସି ଆହାର ଲାଗି ମଧ୍ୟ ଲାଳସୀ ହୋଇ ରହିଥାଏ ଏଇଟା ମୁଁ ଡାଇରେକ୍ଟଲି ପଢୁଛି ମାଙ୍କ ଲେଖାକୁ ଓଡିଆ ଅନୁବାଦ ଯୋଉ କରିଛନ୍ତି ଚିତ୍ତ ଭାଇ ମା ଲେଖଛନ୍ତି ଅବଶ୍ୟ ଦୁର୍ଭାଗ୍ୟବଶତଃ ଏକଥା ସତ ଯେ ଆମର ପ୍ରାଣୀ କବୁଠାରୁ ସଢା ପଚା ଯେ କୌଣସି ଆହାର ଲାଗି ମଧ୍ୟ ଲାଳସୀ ହୋଇ ରହିଥାଏ এবং এত অধিক পরিমাণে লোভগ্রস্ত হয়ে পড়ে থাকে যে তাহা অযোগ্যতার অবতার মানুষ পদে প্রশংসা শুণব বলে আকুলতা প্রকাশ করেন যোগ্য অযোগ্য ব্যক্তি সে নিজে কন কহতি জাঁতি বৃথা প্রশংসা সে সেমান প্রশংসা পাই মধ্যে লোভগ্রস্ত হচ্ছে তার গোট উদাহরণ ମା ଏଠି ଲେଖୁଛନ୍ତି ମା ନିଜେ ଉଦାହରଣଟି ଦଉଛନ୍ତି ଉଦାହରଣ ଦଉଛି ପ୍ୟାରିସ ସହରରେ ଗୋଟେ ଘଟଣାଟି ଘଟିଥିଲା ସେଟା ହଉଛି କଣ ନା ବାର୍ଷିକ କଳା ପ୍ରଦର୍ଶନୀ ହଉଥିଲା ଆର୍ଟ ଏକ୍ଜିବିଶନ ହଉଥିଲା ଆନୁଆଲ ଆର୍ଟ ଏକ୍ଜିବିଶନ ସେଥିରେ ଫ୍ରାନ୍ସ ର ଯୋଉ ରାଷ୍ଟ୍ରପତି ଆସିଛନ୍ତି ତାଙ୍କର ଚିତ୍ର ପ୍ରତି ସେମିତି କିଛି ଅଧିକ ଜ୍ଞାନ ନଥିଲା ଗଭୀର ଜ୍ଞାନ ତ ଦୂରର କଥା କୋଉ ମା ଲେଖୁଛନ୍ତି କୋଉଟା ଭୂ ଦୃଶ୍ୟର ଚିତ୍ର ଏବଂ କୋଉଠି ଏକ ରୂପ ଚିତ୍ର ସେ କଥା ବି ସେ ଜାଣିନଥାନ୍ତି ତାଙ୍କର ଏଇଭଳିଆ ସ୍ଥାନ କିନ୍ତୁ ସେ କଳା ଗୁଡିକୁ ଧରି ମାନେ ସେ ଯୋଉ ଆର୍ଟ ଗୁଡାକୁ ନେଇକିରି ଏତେ ବଡ ପାଟିରେ ଗୋଟେ ଅନ୍ତର ଅନୁସନ୍ଧାନ ସମର୍ଥ ଜ୍ଞାନ ଥିଲା ଭଳି ପ୍ରଶଂସା କରୁଥାନ୍ତି ସେଠି ଯେତେକ ବ୍ୟକ୍ତି ଥିଲେ ମାନେ ଲେଖୁଛନ୍ତି ସେଇପରି ଦେଖାଇ ହୋଇ ସେ ନିରସ ସମୀକ୍ଷା ମୂଳକ সামান্য উক্তিমান মূলক। এবং তার মন্তব্য গুড়ি যে কিপরি মূল্যহীন ও তাহা যে চিত্রকার মানে সেই কথাটি কু ভারি ভালো ভাবে কিন্তু তথাপি সেমানে নিজের প্রতিভাকু প্রমাণিত করা লাগি। রপতি মন্তব্যটি কু উদ্ধার করবার অবসর কু হি সে কদাপি ভুলে যাতে না মানে সে জানুটি যে রাষ্ট্রপতি যশংসা করছেন কিনা রাষ্ট্রপতি জ্ঞান কিছু না খালি বৃথা প্রশংসার মাতুতি অযোগ্য ব্যক্তি যদি দেখা যায় প্রশংসা করছেন যে জ্ঞান না সে বিষয়ে প্রশংসা করছেন চিত্রকর মানে যে তার কিছু অর্থ নাই নিজর প্রত্যা কু প্রম করার জিনিস ফ্রান্স রাষ্ট্রপতি মতো মোর কলা কু দেখি হচ্ছে এ প্রভৃতি এবং আমি যদি মা মা বহরে দেখবা শ্রীনন্দ আপষ্ট ভাবে কই প্রাণর কতগুড়ে প্রভৃতি রয়েছে কি বাসনা দাবি দাবি করা ক্ষুধা উত্তেজনা আবেগ ସ୍ୱାର୍ଥପରତା ଅହଙ୍କାର ଗର୍ବ କାମ ଲୋଭ ଈର୍ଷା ଅସୂୟା ସତ୍ୟ ପ୍ରତି ବିରୁଦ୍ଧର ଭାବ ଇଏ ସବୁ ଗୁଡାକ ପ୍ରାଣର ନିଜସ୍ୱ ଗତି ହୁତି ତେଣୁ ଆମେ କାହିଁକି ଏତେ ଡିଟେଲସ ଆଲୋଚନା କରୁଛନ୍ତି ନା ଯେତେବେଳେ ଜଣେ ପୂର୍ଣ୍ଣ ଯୋଗରେ ବ୍ରତୀ ହେବା ପାଇଁ ସଂକଳ୍ପ କରୁଛି ମାଙ୍କ ଶ୍ରୀରବନ୍ଦଙ୍କ ଯୁଗର ପ୍ରତି ହେଇ ତାଙ୍କର ପ୍ରଦର୍ଶିତ ମାର୍ଗରେ ନିଜକୁ ପରିଚାଳିତ କରାଇ ନେବା ପାଇଁ ପ୍ରସ୍ତୁତ ହଉଛି ସେତେବେଳେ ପ୍ରାଣର ଏଇ ଗତିବୃଦ୍ଧି ଗୁଡାକୁ ଚିହ୍ନିବାକୁ ପଡିବ କାରଣ ପ୍ରାଣ ଯଦି ପ୍ରସ୍ତୁତ ହେଇନାହିଁ ତେବେ ରୂପାନ୍ତର ହେଇପାରିବ ନାହିଁ ତେଣୁ ଶକ୍ତି ରୂପ ଆଜ ପ୍ରାଣ ତାର ସହଯୋଗ ନିତ୍ୟାନ୍ତ ଆବଶ୍ୟକ মাঠি গোটে বড় কথাটে কুচি জোডা মা লেখার মুহতি য ঘরক ডাকিব সেই অতিথি সাজসজা খাদ্য পেয় আমি প্রস্তুত করো ওকে যিয়ে সম্পূর্ণ নিরামিষ আসি তা আপনারি আমিষ সজাইবে না যদি আমিষ প্রিয় আপনার যেত করিথিবে খাদ্য নিশ্চয় তা গুড় করিথিবে নিশ্চয় করতে বর্তমান দুই জন ব্যক্তি যাই জন আমিষ প্রিয় জন পূর্ণ ভাব নিরিষ আসি এবং আপনার সুন্দর সুন্দর ডি দিটা যাক ଯୋଉ ବ୍ୟକ୍ତି ଆମିଷ ପ୍ରିୟ ସେ ନିଶ୍ଚୟ ଆମିଷ ଭିତରେ ଯୋଉ ଗୁଡିକ ଖାଦ୍ୟ ତାର ପ୍ରିୟ ସେଠିକି ଆକର୍ଷିତ ହେଇକି ଯିବ ଯିଏ ନିରାମିଷ ପ୍ରିୟ କେବଳ ନିରାମିଷାସି ଗ୍ରହଣ କରେ ସେ ନିରାମିଷ ଭିତରେ ତାର ଯୋଉଟା ଇପ୍ସିତ ବସ୍ତୁ ସେଠିକି ଯିବ ସେଇଟାକୁ ସେ ଆହାର କରିବ ଏଇଠି ମା ଆମକୁ କହୁଛନ୍ତି ଯେ ଅନେକ ଶକ୍ତି ଥାଆନ୍ତି ଆମ ଭିତରେ ଯେମିତି ପ୍ରାଣ ଶକ୍ତିକୁ ବହନ କରି କାର୍ଯ୍ୟ କରୁଛି ସେମିତି ସୂକ୍ଷ୍ମ ପ୍ରାଣିକ ଶକ୍ତି ସବୁ ଥାଆନ୍ତି ସେମାନେ କଣ କରନ୍ତି ସେଇ କଥାଟି କହୁଛନ୍ତି ଆମେ ଯେମିତି ଶୁଣିଥିବା ଯେ କେତେ ଗୁଡ଼ିଏ ପ୍ରାଣିକ ସତ୍ତା ରହିଛନ୍ତି ସେମାନେ ଆମ ଭିତରୁ ଆମେ ଯେତେ କ୍ରୋଧ କରନ୍ତି ଆମେ ଯେତେ ରାଗନ୍ତି ଯୋଉ କହନ୍ତି ଆମ ଭିତରୁ ଯୋଉ ଶକ୍ତି କ୍ଷୟ ହୁଏ ତାହାକୁ ସେମାନେ ଖାଇକି ବଞ୍ଚନ୍ତି ସେଇଟା ହଉଛି ସେମାନଙ୍କର ଆହାର ମା କହୁଛନ୍ତି ସେଇଭଳି ମୁଁ ପଢି ଦଉଛି ମାଙ୍କର ଭୟସ ଟି ମାଙ୍କର ନିଜସ୍ୱ ଲେଖାଟିର ଓଡିଆ ଅନୁବାଦଟି ପ୍ରାଣସ୍ତରର ଯେଉଁ ଶକ୍ତି ମାନଙ୍କ ସହିତ ଆମ ପ୍ରାଣୀଙ୍କର କ୍ଷିଅଟି ଲାଗି ରହିଥାଏ ସେଇ ଶକ୍ତି ମାନେ କଣ କହୁଛନ୍ତି ପ୍ରାଣସ୍ତରର ଯେଉଁ ଶକ୍ତି ମାନଙ୍କ ସହିତ ଆମ ପ୍ରାଣୀଙ୍କର କ୍ଷିଅଟି ଲାଗି ରହିଥାଏ ସେଇ ଶକ୍ତି ମାନେ ଅବସ୍ଥାନ କରୁଥିବା ସୂକ୍ଷ୍ମ ଜଗତି ସୂକ୍ଷ୍ମ ଜଗତର ସତ୍ତା ମାନେ ସେମାନଙ୍କର ଉପାସକ ଓ ସ୍ଥାବକ ମାନଙ୍କର ପୂଜା ଉପରେ ନିର୍ଭର କରି ହିଁ ସମୃଦ୍ଧ ହେବାରେ ଲାଗିଥାନ୍ତି ତେଣୁ ସେମାନେ ଅନୁକ୍ଷଣ ତେଣୁ ସେମାନେ ଅନୁକ୍ଷଣ ନାନା ନୂତନ ପୂଜା ମାର୍ଗ ଓ ଧର୍ମକୁ ପ୍ରେରିତ କରି ଆଣୁଥାନ୍ତି ଯେପରିକି ସେମାନଙ୍କର ପୂଜା ଉପାୟନର ଆଡମ୍ବର ମାନେ କେବେ ହେଲେ ଶେଷ ହୋଇଯିବ ନାହିଁ ତୁମ ନିଜ ଜୀବନରେ ମଧ୍ୟ ତୁମର ପ୍ରାଣୀକ ସତ୍ତା ଏବଂ ତା ପଛରେ ଯେଉଁ ପ୍ରାଣୀକ ଶକ୍ତି ସବୁ କାର୍ଯ୍ୟ କରୁଥାନ୍ତି ସେମାନେ ଅନ୍ୟମାନଙ୍କର ତୋଷାମଦ ଗୁଡାକୁ ଆହାର କରି ହିଁ ବଞ୍ଚି ରହିଥାନ୍ତି କଣ କହିଲେ ଅନ୍ୟମାନଙ୍କର ତୋଷାମଦ ଗୁଡାକୁ ଆହାର କରି ହିଁ ବଞ୍ଚି ରହିଥାନ୍ତି ଅର୍ଥାତ ଆପଣାର ଅଜ୍ଞାନକୁ ମୋଟା ଏବଂ ଆହୁରି ମୋଟା କରିବାରେ ଲାଗିଥାନ୍ତି

ତାମାନେ ସିଏ ଯେତେ ମୋଟା ହଉଛି ସେତେ ତାମାନେ ମାଙ୍କର ଶକ୍ତି ଆଉ ମୋର ପ୍ରାଣୀଙ୍କ ଶକ୍ତି ଭିତରେ ସିଏ ପ୍ରାଚୀର ତିଆରି କରି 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 ଚାଲିଛି ତେଣୁ ମାଙ୍କ ଶକ୍ତି ମୋ ଭିତରେ କାର୍ଯ୍ୟ କରିବାକୁ ଚାହିଁଲେ ମଧ୍ୟ କାର୍ଯ୍ୟ କରିପାରିବ ନାହିଁ କାହିଁକି ନା ଇଏ ଏତେ ମୋଟା ହେଇ ହେଇ ଚାଲୁଥିବ କହୁଛନ୍ତି ଆପଣାର ଅଜ୍ଞାନ ଟିକୁ ମୋଟା ଏବଂ ଆହୁରି ମୋଟା କରିବାରେ ଲାଗିଥାନ୍ତି ଏଇ କଥାଟିକୁ ଅବଶ୍ୟ ସ୍ମରଣ ରଖିବାକୁ ପଡିବ ଯେ ଠିକ ତୁମରି ସହିତ ସମାନ ଏକ ଅଜ୍ଞାନ ସ୍ତରର ଅଜ୍ଞାନ ସ୍ତରରେ ରହିଥିବା ପ୍ରାଣୀମାନେ ତୁମକୁ ଯେଉଁ ସବୁ ପ୍ରଶଂସା ବାକ୍ୟ ଶୁଣାଇବାରେ ଲାଗିଥାନ୍ତି ସେଗୁଡ଼ିକରେ ପ୍ରକୃତରେ ଆଦୌ କୌଣସି ମୂଲ୍ୟ ନଥାଏ ତୁମ ଉଦ୍ଦେଶ୍ୟରେ କରାଯାଉଥିବା ସମାଲୋଚନା ଗୁଡାକର ଯେପରି କୌଣସି ମୂଲ୍ୟ ନଥାଏ ପ୍ରଶଂସା ଗୁଡିକର ମଧ୍ୟ ସେଇପରି ଆଦୌ କୌଣସି ମୂଲ୍ୟ ନଥାଏ ଦିଟା କଥା ଏବେ ଦେଖିଲେ ତାମାନେ ମୋ ଭିତରେ ଥିବା ପ୍ରାଣୀଙ୍କ ସତ୍ତା ଅନ୍ୟମାନେ ଯୋଉ ତୋଷା ମଦ କରୁଛନ୍ତି ଅଯୋଗ୍ୟ ବ୍ୟକ୍ତିଙ୍କର ପ୍ରଶଂସାରେ ସିଏ ଖାଇକିରି ମୋଟା ହଉଛି ସେଇଟା ହଉଛି ତାର ଆହାର ତେଣୁ ସେ ମୋଟା ହେଇ ହେଇଯାଉଛି ତେବେ ଦ୍ୱିତୀୟ କଥା କହିଲେ ପ୍ରଶଂସା ଗୁଡିକର ଯେପରି ତୁମ ପାଖକୁ ତୁମେ ଯେମିତି ସମାଲୋଚନାର ମୂଲ୍ୟ ନାହିଁ ବୋଲି ତୁମେ ଗ୍ରହଣ କର ମନେ ରଖ ପ୍ରଶଂସାର ବି କୌଣସି ମୂଲ୍ୟ ନାହିଁ ମଜା କଥା ଘଟେ କଣ ନା ଆମ ଆମକୁ କିଏ ଯଦି ନିନ୍ଦା କରେ ଆମେ ତାକୁ ଆରାମରେ ଗ୍ରହଣ କରିପାରୁ ଜଣଙ୍କୁ କଷ୍ଟ ଲାଗେ କିନ୍ତୁ ବେଳେବେଳେ ଆମେ ଆରାମରେ ଉପଭୋଗ କରିପାରୁ କିନ୍ତୁ ପ୍ରଶଂସାକୁ ଆମେ ପ୍ରତ୍ୟାଖ୍ୟାନ କରିବା ଏତେ ସହଜ ହୁଏ ନାହିଁ ଯେତେବେଳେ ଜଣେ ନିନ୍ଦା କରେ ବା ଜଣେ ଏତେ ସମାଲୋଚନା କରେ ସେତେବେଳେ ସ୍ୱତଃ ପ୍ରଭୁତ ଭାବରେ ଆମ ଭିତରେ ଦିଟା କଥା ଉଠେ ଗୋଟିଏ କଥା ହଉଛି ଏ ଅଯୋଗ୍ୟ ବ୍ୟକ୍ତି ଗୁଡାକ ସେମାନେ କଣ ମୋ ଗୁଣ ଚିହ୍ନି ପାରୁଛନ୍ତି ସେମାନେ କଣ ଗୁଣି ଗୁଣ ଚିହ୍ନେ ଗୁଣିଆ ନା ଆଉ ସୁନା ଚିହ୍ନେ ବଣିଆ ଗୁଣ ଚିହ୍ନେ ଗୁଣୀୟ ଏଗୁଡାକ ମୂର୍ଖ ଗୁଡାକ ଏମାନେ ମତେ କଣ ଚିହ୍ନିବେ ସେଇଥିପାଇଁ ମତେ ସେମାନେ ନିନ୍ଦା କରୁଛନ୍ତି ପ୍ରଶଂସା କରୁନାହାନ୍ତି ଇଏ ଗୋଟେ ଭାବ ଆସେ ତେଣୁ ନିଜକୁ ବଡ ବୋଲି ଦ୍ୱିତୀୟ କଥାଟା ଆସେ କଣ ହେ ମୁଁ ଉପରସ୍ତର ଲୋକ ଯିଏ ଯାହା କୁହନ୍ତୁ ସେଥିରେ ପ୍ରଭାବିତ ହବା କଥା ନା ସେଥିରେ ପ୍ରଭାବିତ ହବା କଥା ନା ତାପରେ ମୁଁ ଉପରସ୍ତରରେ ରହିଛି ବୋଲି ଏଇଟା ହଉଛି ତାର ପ୍ରମାଣ କାହିଁକି ନା ଯେତେ ଯିଏ ଉପରକୁ ଉଠେ ତାକୁ କୁଆଡେ ସେତେ ଲୋକ ବିରୋଧ କରନ୍ତି ଏଇ କଥାଟି ଅନ୍ୟ ଏକ ଦୃଷ୍ଟିକୋଣରୁ ତାର ସତ୍ୟତା ରହିଥାଇପାରେ କିନ୍ତୁ ସେଇ ଏକ୍ଜାମ୍ପଲ ରୁ ସେମାନେ ସେଇ ସମୟରେ ନିଜ ପାଇଁ ବ୍ୟବହାର କରନ୍ତି ସେ କୁହନ୍ତି ରାସ୍ତାରେ ହାତୀ ଚାଲି ଯାଉଛି କୁକୁର ତାକୁ ଭୋକିବନି ଆଉ ଭୋକିବ ତାମାନେ ମୁଁ ସେତିକି ଉଚ୍ଚରେ ଅଛି ବୋଲି ମତେ ଏମାନେ ନିନ୍ଦା କରୁଛନ୍ତି ତେଣୁ ସମାଲୋଚକକୁ ବା ନିନ୍ଦୁକକୁ ଗ୍ରହଣ କରିବା ସହଜ ହୁଏ କିନ୍ତୁ ଜଣେ ଏତେ ପ୍ରଶଂସା କରେ ସେଥିରୁ ମୁକ୍ତି ପାଇବା ଏତେ ସହଜ ନୁହେଁ ସେ ତା ଦ୍ଵାରା ଭଳି ଯିବା ବହୁତ ସହଜ ତେଣୁ ଆମକୁ କେତେ ଦୂର ସତର୍କ ହବାକୁ ପଡିବ ମା ଯେତେବେଳେ ପ୍ରାଣୀଙ୍କ ଇଚ୍ଛା ଆଗ ଚିହ୍ନିବାକୁ ବାଟ ବତେଇଲେ ସହିଷ୍ଣୁତାର ଅର୍ଥ କହିଲେ ତାପରେ ସେଇଠି କହୁଛନ୍ତି ପ୍ରାଣର ଗୋଟେ ଗୁଣ ସେ କଣ କରେ ନା ଅଭିଯୋଗ କରେ ସାନ ସାନ ନାନା ଅଭିଯୋଗର ଶୋଭାଯାତ୍ରା କରି ବାହାରିବା ସକାଶେ ପ୍ରାଣୀଙ୍କ ଭିତରେ ଏକ ପ୍ରଭୃତି ଥାଏ যদি সে প্রভৃতি আসলা বর্তমানে আমি উপায় বিষয় কথা হবা যদি সে প্রভৃতি আসিলা তবে কোন উপায় মা অটকি ঠিয়া হইয যেতো আমি অভিযোগ করিবার প্রভৃতি লোক ভিতরে অভিযোগ করিবার প্রভৃতি থাকে সেগুলাকে আলোচনা করে দরকার পড়বে না আমি সমস্ত আমি কথা দেখি আপন মানে সোশিয়াল মিডিয়া আসলাম

এবং সংসার অন্য অনেক তুলনায় তুমি প্রকৃতরে সেই কথা টি লাগিব ভাবুতি আপন সেটি দেখবে যে আপন পাখে যা পাখে গাড়ি অবুচি যে মো পাখে হেলিকপ্টর না অভিযোগ করুচি সেটি উচিত যে মোঠার কেতে ব্যক্তি অনেক যৌ মান পাখে টু হইলার বিলার ফোর হুইল ছাডা টু নাই না চালু ইত্যাদি ইত্যাদি অভিযোগ করুচি মতো সাইকেল দে সে যদি কেতে লোক জোতা পাই না পিধিপা সুন্দর ভাবে জোতা পিধি সাইকেল চলাউি কত গোড় অভিযোগ করা পরে তুমি তুলনা কর তুমি অন্য অর্থের তুলনা করা ତୁଳନା କରିବାର ପ୍ରଭୃତି ତୁମ ପାଖରେ ଅଛି ତୁମେ ତୁଳନା କରୁଛ ଅନ୍ୟ ଜଣଙ୍କ ସହିତ ତା ତୁଳନାରେ ତମେ ପାଇନାହ ତେଣୁ ଅଭିଯୋଗ ତୁମେ କରୁଛ ତୁମେ ତୁଳନା କର ତୁମ ଠାରୁ ଆହୁରି କେତେ କେତେ ବ୍ୟକ୍ତି ଅଛନ୍ତି ଯୋଉମାନେ କିଛି ନାହିଁ ତାଙ୍କ ପାଖରେ ତୁମେ ତାଙ୍କ ତୁଳନାରେ କେତେ ସୁଖୀ ହେଇଗଛ ତେଣୁ ଯାହା ପାଖରେ ଯିଏ ଜୋତା ପାଇନାହିଁ ସିଏ କୃତଜ୍ଞତା ଜ୍ଞାପନ କରିବ ଯେ ଦେଖ ପ୍ରଭୁ ମତେ ଗୋଡ ଦେଇଛନ୍ତି ଅନେକ ଲୋକ ଅଛନ୍ତି ଯୋଉମାନଙ୍କ ପାଖରେ ଗୋଡ ନାହିଁ আমি ছোট পাঠা পাঠ পড়া বেড়ে গোটে কথা খালি মনে পড়লা বাপা আম বা লাইন যেত পড়েলা আমি যেত কিছু কবু লাইন পড়েলা অভিযোগ বাপা কইলে তুমি কেবে চিন্তা করছ যেতে ফ্যান বাহার নোক মানে পড়ুলে লোক মানে বঞ্চুলে লোক মানে শুয়ে এবে ঘর লাইন যাই নাহি ତମ ଘରେ ଲାଇନ ଥିଲା ଫ୍ୟାନଟି ଲାଇନ ବନ୍ଦ ହେଇଗଲା ତମେ ଏତେ ଦୋର ଚିତ୍କାର କରୁଛ ଅଭିଯୋଗ କରୁଛ ତମେ ଶିଖୁନା କାହିଁକି ଯେତେବେଳେ ଫ୍ୟାନ ନଥିବ ତା ଭିତରେ ବି ତୁମେ ତୁମର କାର୍ଯ୍ୟକୁ ନିରବଚ୍ଛିନ୍ନ ଭାବରେ କରିବ କାହିଁକି ଆମ ଶରୀର ଆମକୁ ସବୁ ପ୍ରକାର ସାମର୍ଥ୍ୟରେ ବ୍ୟବହାର କରିବା ପାଇଁ ସେ ଯୋଉ ତାର ସାମର୍ଥ୍ୟଟି ରହିଛି ତାକୁ ସେ ଉପଯୋଗ କାହିଁ କରିବ ନାହିଁ

ପ୍ରାଣିକ ସ୍ତରରେ ଯଦି ସହିଷ୍ଣୁତା ଅବଲମ୍ବନ କରେ ପ୍ରାଣୀଙ୍କ ସ୍ତରରେ ସହିଷ୍ଣୁତା ଅବଲମ୍ବନ କରିବାର ମାଧ୍ୟମରେ ଶାରୀରିକ ସ୍ତରଟି ଉପରେ ବିଜୟ ହାସଲ କରିବାକୁ ହିଁ ଆମେ ଅସଲ ଅର୍ଥ ବୋଲି କହିବା ମା ଲେଖୁଛନ୍ତି ଏଇଟା ସେତେବେଳେ ସେ ଶରୀରକୁ ପ୍ରସ୍ତୁତ କରିବ ପ୍ରାଣୀଙ୍କ ସ୍ତରର ଯାବତୀୟ ଦୁର୍ବଳତା ସମ୍ମୁଖରେ ଯାବତୀୟ ଦୁର୍ବଳତା ସମ୍ମୁଖରେ ସେ ଶରୀରକୁ ଦୃଢ କରି ପ୍ରସ୍ତୁତ କରିବ କିପରି ସବୁ କଥାକୁ ସମ୍ମୁଖୀନ ହୋଇପାରିବ ତେଣୁ ଯେତେବେଳେ ଆମ ଭିତରେ ଅଭିଯୋଗ କରିବାର ପ୍ରଭୃତି ଆସିବ ସେତେବେଳେ ଟିକେ ମୁହୂର୍ତ୍ତଙ୍କ ପାଇଁ ଠିଆ ହୋଇ ଆମେ ନିଜକୁ ତୁଳନା କରିବା ଆମ ଆମେ ଅନ୍ୟମାନଙ୍କ ତୁଳନାରେ କେତେ ସୁଖରେ ଅଛନ୍ତି ଆଉ ଗୋଟେ କଥା କହୁଛନ୍ତି ଦ୍ୱିତୀୟରେ ଏଇଟା କିନ୍ତୁ କହୁଛନ୍ତି ଯେ ଏଟା ପ୍ରକୃତ ଉପାୟ କହୁଛନ୍ତି ମାତ୍ର ପ୍ରାଣୀଙ୍କର କ୍ଷେତ୍ରରେ ଆଚ୍ଛା କରି ଗୋଟିଏ ପ୍ରହାର ଦେବା ହଉଛି ପ୍ରକୃତ ଉପାୟ ଆଚ୍ଛା କରି ପ୍ରହାର ଦେବା କାହାକୁ ପ୍ରହାର ଦେବେ ତାପରେ ବନ୍ଦନା କରୁଛନ୍ତି ପ୍ରାଣୀଙ୍କ କୌଣସି ଅଭିଯୋଗ କରିବାକୁ ବାହାରିବା ମାତ୍ରେ ହିଁ ତୁମେ ତାକୁ ଏକ ପ୍ରହାର ଦବ ପ୍ରାଣ ଯେତେବେଳେ ଗୋଟେ ଅଭିଯୋଗ କରୁଛି କୌଣସି କଥାକୁ ନେଇକି ତାକୁ ଭଲ କରି ପ୍ରହାର ଦବ ପରମ ସତ୍ୟ ଲାଗି ପରମ ଆଲୋକ ଲାଗି କୌଣସି ବାସନା ନ ରଖି ଗୋଟେ କ୍ଷୁଦ୍ର ଚେତନା ପ୍ରାଣୀ ସ୍ତରୀୟ ଜୀବନର ନାନା ସୁଖ ଆଉ ଏତେ ମହତ କରୁଛୁ ତା କବଳରୁ ବାହାରେ ଆସିବା କରିବା ପାଇଁ ତାକୁ ପ୍ରହାର ଦେବେ ତାକୁ ଏଇ କଥା କହିବେ କଣ କହିବେ ପରମ ଆଲୋକ ପରମ ସତ୍ୟ ଲାଗି ବାସନା ନ ରଖି ଏଇ କ୍ଷୁଦ୍ର ଚେତନା ପ୍ରାଣୀ ସ୍ତରୀୟ ଜୀବନର নানা সুখ ও আরাম উপরে এত গুডাই महत्व আরোপ করুচু মা লক্ষ্মণ এইটা মা কওচন্তি এই প্রকার তা কো প্রহার দব তা কথা কো শুনিব নাই যে অভিযোগ নিজ ভিতরে প্রাণ যে অভিযোগ করনি না তা কো শুনিব নাই ন শুনিকি তা কো প্রহার দহরি তোটা এড়ে মূর্খ তো গুডাই পরম আলোক পরম সত্য লাগি আশ্বাসনা নরে কি কি এই ক্ষুদ্রর কথা নেকি অভিযোগ করুচু তেনু ଏଇ ଏଇଟା ମା ଲେଖୁଛି ଏଇଟା ଏକ ପ୍ରକୃତ ଉପାୟ ଆଉ ପ୍ରାଣୀଙ୍କ ବ୍ୟକ୍ତି ଯୋଉମାନେ ପ୍ରାଣ ସ୍ତରରେ ଆମର ରହୁଛି ସିଏ ପ୍ରଶଂସା ଦାବି କରେ ଏବଂ ସମାଲୋଚନା ଶୁଣିବାକୁ ମୋତେ ଭଲ ଉପାୟ ନାହିଁ ସେତେବେଳେ ତୁମେ ନିଜକୁ କହିବ କଣ କହିବ ଯେ ତୁମେ ଯୋଉ ସ୍ଥାନରେ ରହିଛ

ପ୍ରତ୍ୟେକଟି କ୍ରିୟା ଯେ ମିଥ୍ୟାରୂପୀ ଦେବତା ମାନଙ୍କର ପାଖରେ ଏକ ବଳି ଦେଇ ଆସିବା ସହିତ ସମାନ ସେଇ କଥାକୁ କେବେ ହେଲେ ଭୁଲିଯିବ ନାହିଁ କଣ କହୁଛନ୍ତି ତମେ ତ ନିଜକୁ ଜାଣ ତମେ ଆତ୍ମସନ୍ତୋଷ ହେଇଯାଉଛ ପ୍ରଶଂସାରେ ସେଟା ହଉଛି କଣ ତୁମେ ମିଥ୍ୟାର ଦେବୀ ପାଖରେ ନିଜକୁ ବଳି ଦେଇ ଦଉଛ ତାମାନେ ତୁମେ କାହାର ପ୍ରଶଂସାରେ ଯଦି ଉତ୍ଫୁଲ୍ଲିତ ହେଇଯାଉଛ କହୁଛ ହଁ ମୋର କିଛି କାର୍ତ୍ତି ଅଛି ବୋଲି ଲୋକ ମତେ ପ୍ରଶଂସା କରୁଛନ୍ତି ତେବେ ତେବେ ତୁମେ ମନେ ରଖ ମିଥ୍ୟ ରୂପୀ ଦେବୀ ପାଖରେ ତୁମେ ନିଜକୁ ବଳି ଦେଇଦେଲ ତାମାନେ ତମେ ମିଥ୍ୟାରେ ବସବାସ କଲ ତେଣୁ ଏଇ କଥାଟି ତୁମେ ନିଜେ ଯେତେବେଳେ ସଚେତନ ହେଇଯିବ ସେତେବେଳେ ପ୍ରଶଂସା ତୁମକୁ ଟିକେ ଖରାପ ଲାଗିବା ଆରମ୍ଭ ହବ ତୁମକୁ ବିରକ୍ତ ଲାଗିବ ପ୍ରଶଂସାଟି ଅନ୍ୟ କାହାର ବୃଥା ପ୍ରଶଂସା ତମକୁ ବିରକ୍ତ ତୁମର ମହତ୍ୱ ସମ୍ମାନକୁ ହାନି କଲା ଭଳି କୌଣସି ବ୍ୟବହାର ତୁମକୁ କିଏ ଯଦି କରେ ତା ପ୍ରତି ତୁମର ବ୍ୟବହାରରେ ପରିବର୍ତ୍ତନ ଲକ୍ଷ୍ୟ କରିବ ଯଦି ସେତେବେଳେ ତୁମେ ଜାଣିବ ଯେ ତୁମେ ପ୍ରାଣୀଙ୍କ ସ୍ତରରେ ନିମ୍ନ ସ୍ତରରେ ବସବାସ କରୁଛ ସେ ସମୟରେ ଦୃଢ ସ୍ଥର୍ଯ୍ୟର ସହିତ ଦୃଢ ସ୍ଥର୍ଯ୍ୟର ସହିତ ସମ୍ମୁଖୀନ ହେବ ଏବଂ ସେଥିପାଇଁ ସେଥିପାଇଁ କହୁଛନ୍ତି ସେଥିପାଇଁ ତୁମେ କଣ କରିବ ଯେ ପରମ ସତ୍ୟର ମତ ପରମ ସତ୍ୟର ମତକୁ ଯେ ମହତ୍ଵପୂର୍ଣ୍ଣ ତାକୁ ତୁମେ ଆସ୍ପୃହ କରିବ ବା ନିଜ ଭିତରେ ଏକ ଇଚ୍ଛା ରଖିବ ତାମାନେ ତୁମକୁ ଯେ ତୁମର ମହତକୁ ହାନି କଲା ଭଳି ଯୋଉ କଥାଟିଏ ଯୋଉ ଲୋକଟିଏ କହେ ତା ପ୍ରତି ଆମର ଯୋଉ ପ୍ରତିକ୍ରିୟା ସୃଷ୍ଟି ହୁଏ ସେତେବେଳେ ତୁମେ ନିଜକୁ ମନେ ରଖିବ ନିଜକୁ କହିବ ଯେ ପରମ ସତ୍ୟର ମତ ମୋ ପାଇଁ ହଉଛି ମହତ୍ଵପୂର୍ଣ୍ଣ ତେଣୁ ଏ ଯୋଉ ବ୍ୟକ୍ତି ଯେ ମୋର ମହତ୍ଵ ସମ୍ମାନକୁ ହାନି କରୁଛି ତେଣୁ ସେ ମୋ ପାଇଁ ଏକ ସୁଯୋଗ ସୃଷ୍ଟି କରିଛି ନିଜକୁ ଚିହ୍ନାଇ ଦେବା ପାଇଁ ବା ମତେ ସେ ଚିହ୍ନାଇ ଦେଉଛି ଯେପରି ଆମେ ଦେଖିଥିବା ମହାଭାରତରେ ବିଦୁର ଯେତେ ନୀତି ନ୍ୟାୟ ପୂର୍ଣ୍ଣ କଥା କହି ଚାଲିଛନ୍ତି ତାଙ୍କୁ କିନ୍ତୁ ଦ୍ରୁତ ରାଷ୍ଟ୍ର ସବୁ ଆଭଏଡ଼ କରି କରି ଚାଲିଛନ୍ତି ଯଦି ସେ ଆଭଏଡ଼ କରିନଥାନ୍ତେ ତାହେଲେ ତାଙ୍କର ଯୋଉ ସତ ପୁତ୍ର ସହିତ ଅଗଣିତ ବ୍ୟକ୍ତି ମାନଙ୍କର ଯୁଦ୍ଧରେ ଯୋଉ ହତ ହେଲା ଯୋଉ ରକ୍ତପାତ ହେଲା ତାର କାରଣ ହଉଛନ୍ତି ସେଇ ମାନେ ଧୃତ ରାଷ୍ଟ୍ରଙ୍କର ଯୋଉ ପ୍ରାଣୀଙ୍କ ଇଚ୍ଛା ପ୍ରାଣୀଙ୍କ ଇଚ୍ଛା କଣ କରିଛି ନା ଏତେ ବଡ ଯୁଦ୍ଧଟିକୁ ସେ ସମ୍ଭବ କରିବାକୁ ଦେଇଛି ତେଣୁ ତୁମର ସମ୍ମାନକୁ ହାନି କଲା ଭଳିଆ ଯୋଉ ବିଦୁର କହୁଥିଲେ ସେତେବେଳେ ତାଙ୍କ କଥାକୁ ଶୁଣିବା ତାଙ୍କ ପାଇଁ ଥିଲା ସର୍ବୋପରି ଉଚିତ ଏବଂ ସର୍ବୋତ୍ତମ କଥା କିନ୍ତୁ ସେ ତାହା କରିନାହାନ୍ତି ମା ତାପରେ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ଆମେ ମା କହୁଛନ୍ତି ଯେତେବେଳେ ପ୍ରାଣ ଏସବୁଥିରୁ ଚିହ୍ନିବ ଏବଂ ସେଥିପାଇଁ ନିଜକୁ ପ୍ରସ୍ତୁତ ହବ ତାର ଲକ୍ଷଣ ଗୁଡିକ କଣ କଣ ହବ ତାକୁ ଆମେ ଟିକେ ଖାଲି ନଜର କରିକରି ଯିବା ଗୋଟିଏ କଥା କହିଲେ ଶତ୍ରୁର ମୁହଁ ଉପରେ ହସି ଦେଇ ପାରିବା ହିଁ ହଉଛି ଶତ୍ରୁକୁ ବିନାଶ କରିବାର ସର୍ବୋତ୍ତମ ଉପାୟ ତେଣୁ ତୁମେ ବଦନରେ ହିଁ ନିଜର ଅସୁବିଧା ଗୁଡିକର ସମ୍ମୁଖୀନ ହୁଅ ରୂପାନ୍ତର ମାର୍ଗରେ ଯୋଉ ପ୍ରତିବନ୍ଧ ଗୁଡିକ ତୁମର ମାର୍ଗ ଅବରୋଧ କରୁଛନ୍ତି ତୁମେ ଠିକ ସେହିପରି ବଦନରେ ହିଁ ସେଗୁଡିକର ବିରୋଧ କର ଏବଂ ଯୋଉମାନେ ଏଠି କହୁଛନ୍ତି ଯେ କଣ ହବ ନା ଶସ୍ତା ପ୍ରଶଂସାକୁ ଲକ୍ଷଣ କହୁଛନ୍ତି ତୁମର ଯଦି ପ୍ରାଣ ଦୀକ୍ଷିତ ହେଇଗଲା ବା କନଭର୍ଟେଡ ହେଇଗଲା ସେତେବେଳେ ଶସ୍ତା ପ୍ରଶଂସାକୁ ତୁମେ ହେୟ ଜ୍ଞାନ କରିବ ଏବଂ ତୁମ ପ୍ରତି ରହିଥିବା ପ୍ରଶଂସା ପ୍ରତି ରହିଥିବା ତୁମର ପ୍ରୀତିକୁ ତୁମେ ନିମ୍ନସ୍ତରୀୟ ଗତି ସଞ୍ଚାର ବୋଲି କହିବ ଏବଂ ତୁମର ବର୍ତ୍ତମାନ ଅଯଥେଷ୍ଟତା ସମ୍ବନ୍ଧ ନିବିଡ଼ ଭାବରେ ସଚେତନ କରାଇଦେବ ଅନ୍ୟମାନଙ୍କ ଠାରୁ ଗୁଣଗାନ ଶୁଣିଲେ ତୁମକୁ ବିରକ୍ତ ଲାଗିବ ଯାବତୀୟ ସମାଲୋଚନା ପରମ ସତ୍ୟ ଲାଗି ତୁମର ଯୋଉ ଗର୍ବଶୂନ୍ୟ ଅଭିପ୍ସା ରହିଛି ତାହାରି ଲାଗି ହିଁ ଏକ ସ୍ଵାଗତ ଯୋଗ୍ୟ ଇନ୍ଧନ ବୋଲି ତୁମେ ମନେ କରିବ ଯେତେବେଳେ ପ୍ରାଣ ପ୍ରସ୍ତୁତ ହେଇଗଲାଣି ତ ଆମେ ଜାଣିବା ଯେ କେତେବେଳେ ପ୍ରସ୍ତୁତ ହେଇଯାଇଛି ଏବଂ କୌଣସି କଥା ତୁମକୁ ନିରାଶ ଲାଗିବ ନାହିଁ ଅନ୍ୟମାନଙ୍କର ଶତ୍ରୁତା ମଧ୍ୟ ତୁମକୁ କୌଣସି ପ୍ରକାର କ୍ଷୁର୍ଣ୍ଣ କରିଦେବ ନାହିଁ କୌଣସି ପ୍ରକାର ପ୍ରତ୍ୟାଖ୍ୟାନ ତୁମକୁ ତମକୁ ଖରାପ ଲାଗିବ ନାହିଁ ପରମ ଦିବ୍ୟତାଙ୍କ ପାଖରେ ନିଜକୁ ସମର୍ପିତ କରିଦେଇ ଆପଣାର ସୀମା ଗୁଡିକୁ ଅତିକ୍ରମ କରି ଯିବା ପାଇଁ ତୁମକୁ ତାହା ଯଥେଷ୍ଟ ଉତ୍ସାହ ଦେଇଯିବ ପ୍ରସନ୍ନ ବଦନରେ ଯାବତୀୟ ଅସୁବିଧା ଓ ବାଧାର ସମ୍ମୁଖୀନ ହେବ ଏବଂ ବିଜୟ ଯେ ସୁନିଶ୍ଚିତ ଶ୍ରୀରବିନ୍ଦ୍ର ଯୋଉ ପରମ ପରିବର୍ତ୍ତନର ସୂତ୍ରପାତ କରାଇଛନ୍ତି ତାହା ହିଁ ଯେ ସଫ ଶେଷରେ ତାହା ହିଁ ଯେ ସଫଳତା ପ୍ରାପ୍ତ ହେବ ଆପଣାର ବିଶ୍ଵାସ କ୍ଷେତ୍ରରେ ସେଇ ସିଏ ଗୋଟାଏ ମୁହୂର୍ତ୍ତ ଲାଗି ମଧ୍ୟ କଦାପି ଏପାକ ସେପାକ ହେବ ନାହିଁ ଯେତେବେଳେ ପ୍ରାଣ ଯେତେବେଳେ ପ୍ରାଣ ପ୍ରସ୍ତୁତ ହେଇ ଯେତେବେଳେ ପରିବର୍ତ୍ତିତ ହେଇଯିବ ସେତେବେଳେ ସେଇ ତା ଭିତରେ ଏକ ଅଟଳ ବିଶ୍ଵାସ ଆସିଯିବ ଯେ ବିଜୟ ସୁନିଶ୍ଚିତ ଏବଂ ଶ୍ରୀରବଙ୍କ କଥାରୁ ସେ ଏପାକ ସେପାକ ଟିକିଏ ବି ହବ ନାହିଁ କେବେ ବି ହବ ନାହିଁ ଏବଂ ପ୍ରାଣୀଙ୍କ ଉପଲବ୍ଧିର ଯେତେ ପ୍ରକାର ପ୍ରକ୍ରିୟା ଆସିବ ସେଥିରେ ସେ ଆନନ୍ଦ ଅନୁଭବ କରିବ ପ୍ରସନ୍ନ ହୋଇ ଗ୍ରହଣ କରିବ ଏବଂ ଏଇଟା ବଢିଆ ଲାଇନ ଟି ଲେଖୁଛନ୍ତି ଲେଖୁଛନ୍ତି ପରମ ସତ୍ୟର ଆଭାସ ପାଇଲେ ତାର ନିମ୍ନତର ପ୍ରକୃତିଟି ମଧ୍ୟରେ ରହିଥିବା ମିଥ୍ୟାର ଖେଳଟି ଆସି ପଦାରେ ପଡ଼ିଗଲେ ଆଉ ଥରେ କହୁଛି ମିଥ୍ୟାର ଖେଳଟି ଆସି ପଦାରେ ପଡିଗଲେ ତାହା ହୁଏତ ସବୁଠାରୁ ଅଧିକ ଖୁସି ଅନୁଭବ କରେ প্ৰাণৰ গতিকৃতি নেকি আমি নিন্দা অপবাদ আছে তাৰমানে আমাৰ আমি চাগে চাঙে জানি পাৰিবা যে মোৰ খেলটা ধৰা পি গল তুমি সবুঠাই খুচি অনুভৱ কৰিব যা হতা মতে দেখাই দিয়া গল মোৰ ভিতৰত এই প্ৰব্লেম টা ৰ বহুত কথা তাৰ ভিতৰত ৰয় হেৰি আমি গোটেই গোটেই লাইন মানে আলোচনা মানে শুনি দেকি চাৰিবা কৈদা ଶକ୍ତି ଦ୍ୱାରା ପୂର୍ଣ୍ଣ ହୋଇ ରହିଥିବା ପରେ ସେ ଅନୁଭବ କରିବ ପରମ ସତ୍ତାଙ୍କ ବିଷୟରେ ତାର ଆପଣା ଭିତରେ ସର୍ବଦା ସଚେତନ ହେଇ ରହିଥିବ ଏବଂ ଆଉ ଗୋଟିଏ କଥା ଯୋଉଟା ଶେଷ କଥାଟିଏ କହିକି ଆମେ ଶେଷ କରିବା ଯେତେବେଳେ ଶହ ଶହ ଭୁଲ ସେ କରିଦେଇଥିବ ସେତେବେଳେ ବିଚଳିତ ସେ ହୋଇପଡିବ ନାହିଁ କିନ୍ତୁ ପ୍ରାଣୀଙ୍କ ସ୍ତରରେ ଯୋଉମାନେ ନିମ୍ନ ସ୍ତରରେ ଥିବେ

ସଚେତନତା ଆମ ଭିତରେ ରହିଥିବା ଦରକାର ବୋଲି ଆଜି ଆମେ ଆଲୋଚନା କଲେ ମା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମା